ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ତରା ନିକଟରେ 12 ଏକର ଜମିରେ ଗଢ଼ି ଉଠିଛି ଶ୍ୱେତା ଫାର୍ମ ନାଁରେ ଏକ ସମନ୍ୱିତ ଫାର୍ମ। 2020ରୁ ଇଞ୍ଜିନିୟର ସ୍ମୃତିରଞ୍ଜନ ଖୁଣ୍ଟିଆ ଏହି ଫାର୍ମ ଆରମ୍ଭ କରି ଶୁଦ୍ଧ ଦୁଗ୍ଧ ଉତ୍ପାଦନ ସହିତ ସ୍ଥାନୀୟ ନିଯୁକ୍ତିକୁ ଦେଇଛନ୍ତି ପ୍ରାଥମିକତା। ଏଠାରୁ ଦିନକୁ 1000 ଲିଟର ଦୁଗ୍ଧ ଉତ୍ପାଦନ ସହିତ ଛେଳି କୁକୁଡ଼ା ଓ ମାଛ ଚାଷ ଜରିଆରେ ମାସକୁ 3 ଲକ୍ଷ ଆୟ କରିବା ସହିତ 50 ଜଣଙ୍କୁ ନିଯୁକ୍ତି ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ଶ୍ୱେତା ଫାର୍ମରେ ଅଛନ୍ତି ଉନ୍ନତ ପ୍ରଜାତିର 100 ଗାଈ ଓ 20ଟି ମଇଁଷି। ପରିସର ଭିତରେ ଭଲ ପ୍ରଜାତିର ଛେଳି ପାଳନ ସହିତ 6ଟି ପୋଖରୀରେ କରାଯାଇଛି ରୋହି ଭାକୁର ଆଉ ମିରିକାଳି ପ୍ରଜାତିର ମାଛ ଚାଷ। ଅଧିକରୁ ଅଧିକ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରିବାର ଉଦ୍ଦେଶ୍ୟ ନେଇ ଏହି ଫାର୍ମ କରାଯାଇଛି ବୋଲି କହିଛନ୍ତି ଏହାର ପ୍ରତିଷ୍ଠାତା ଇଞ୍ଜିନିୟର ସ୍ମୃତିରଞ୍ଜନ ଖୁଣ୍ଟିଆ। ଏବେ ଏଠାରୁ କ୍ଷୀର ଦହି ଛେନା ପନିର ଉତ୍ପାଦିତ ହେଉଥିବା ବେଳେ ଆଗାମୀ ଦିନରେ ଅନ୍ୟାନ୍ୟ ଦୁଗ୍ଧଜାତ ମିଠା ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ଥିବା ସେ କହିଛନ୍ତି। ମୁଁ ଏଇ ଶ୍ୱେତା ଫାର୍ମ ଗୋଟେ କରିଛି ଯେଉଁଥିରେ ମୁଁ ଗାଈ ଚାଷ ମାଛ ପୋଖରୀ ଚାଷ କୁକୁଡ଼ା ଚାଷ କରୁଛି। ଆମ ପାଖରେ 100ଟା ଗାଈ 20ଟା ମଇଁଷି ଅଛନ୍ତି ଆଉ ତାଙ୍କ ବାଛୁରୀ ବି ଅଛନ୍ତି। ମାଛ ଚାଷ ପାଇଁ ଆମ ପାଖରେ 6ଟା ପୋଖରୀ ଅଛି ଯେଉଁଥିରେ ଆମେ ରୋହି ଭାକୁର ଆଉ ମିରିକାଳି ଚାଷ କରୁଛୁ। ଯେଉଁ ଚାକିରି ପାଇଁ ଯେଉଁ ସମସ୍ୟା ଅଛି ଏବେ ଯେଉଁ ଲୋକଙ୍କର ତାକୁ ଟିକେ ଗୋଟେ ପରିମାଣରେ ଆମେ ନିଯୁକ୍ତ କରିବାକୁ ଚାହୁଁଛୁ ଆଉ ଆଉ ଲୋକଙ୍କୁ ମାନେ ଚାଷୀଙ୍କୁ ପ୍ରେରଣା ଦେବା ପାଇଁ ସଂସ୍ଥାର କରିଛୁ। ଏଇଠି ଆମେ 40ରୁ 50 ଜଣ ପାଖାପାଖି ଲୋକଙ୍କୁ ରଖିଛୁ ଆଉ ତାଙ୍କୁ ନିଯୁକ୍ତି ଦେଉଛୁ। ଆମେ ଆମ କ୍ଷୀରର ପ୍ୟାକେଟ୍ ବି କରୁଛୁ, କ୍ଷୀର ଦହି ଛେନା ପନିର କରିକି ମାର୍କେଟରେ ଯୋଗାଉଛୁ। ଫାର୍ମ ପରିସରରେ କାର୍ଯ୍ୟକ୍ଷମ ରହିଛି ମହାବୀର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। କ୍ଷୀର ଦହି ଓ ପନିର ପ୍ୟାକ୍ ପାଇଁ ବସାଯାଇଛି ଶ୍ରୀ ବାଲାଜୀ ପ୍ୟାକେଜିଂ ସିଷ୍ଟମ। ଦିନକୁ ସଂଗ୍ରହ ହେଉଥିବା 1000 ଲିଟର କ୍ଷୀର ମଧ୍ୟରୁ ଅଧାରୁ ଅଧିକ ଦହି ଓ ପନିର ଆକାରରେ ବଜାରକୁ ଯାଇଥାଏ। ଡାଇରୀ ଫାର୍ମରେ ଅଧିକାଂଶ କାମ ମେସିନ୍ ଓ ଯାନ୍ତ୍ରିକ ପଦ୍ଧତିରେ କରାଯାଉଥିବା ବେଳେ ଫାର୍ମରେ ଗାଈମାନଙ୍କ ଦେଖାରଖା, ଗୁହାଳ ସଫା, ଦୁଗ୍ଧ ଉତ୍ପାଦନ ଓ ଖାଦ୍ୟ ଯୋଗାଣ ପାଇଁ ନିୟୋଜିତ ହୋଇଛନ୍ତି 40ରୁ 50 ଶ୍ରମିକ। ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ଡାକ୍ତର, ଇଲେକ୍ଟ୍ରିସିଆନ୍ ଓ ଅନ୍ୟାନ୍ୟ କୁଶଳୀ ଶ୍ରମିକ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ଏଠାରେ ବିଗତ 2 ବର୍ଷ ହେଲା କାମ କରି ପରିବାର ପ୍ରତିପୋଷଣ କରିଥିବା କହନ୍ତି ନିୟୋଜିତ ଶ୍ରମିକ ଓ ପ୍ରାଣୀଧନ ନିରୀକ୍ଷକ। ଆମେ 10ରୁ 15 ଜଣ କର୍ମଚାରୀ ଅଛୁ। ଆମେ ଶ୍ୱେତା ଫାର୍ମରେ କାମ କରୁଛୁ। ଆମ ବାବୁ ଏଠି ଆମକୁ ସବୁ କର୍ମଚାରୀକି ଏଠି ଚାକିରି ଦେଇଛନ୍ତି, ତେଣୁ ଏଠି ଆମେ କାମ କରି ବହୁତ ଆମେ ଖୁସିରେ ଅଛୁ। ଫାର୍ମରେ 2 ବର୍ଷ ହେଲାଣି କାମ କଲେଣି, ଇଲେକ୍ଟ୍ରିସିଆନ୍ ୱିଥ୍ ପ୍ଲାଣ୍ଟ ମେଣ୍ଟେନାନ୍ସରେ କାମ କରୁଛି। ଭଲ, ବହୁତ ଖୁସି ଲାଗୁଛି, ଯେହେତୁ ଆମ ଏରିଆରେ ପ୍ରଥମ ଫାର୍ମ ଏଇ ଗୋଟେ। ଲେବର ପାଖରେ 50 ଜଣ ଖଣ୍ଡେ ଅଛନ୍ତି, 40ରୁ 50 ଜଣ ଅଛନ୍ତି। ଭିତରେ ଫାର୍ମ ଭିତରେ କାମ କରୁଛନ୍ତି, ଫାର୍ମ ବାହାରେ ବି କାମ କରୁଛନ୍ତି। କାମ କରିକି ଆମେ ବହୁତ ଖୁସି ଲାଗୁଛି। ଅର୍ ମୁଁ ଇସ୍ ଶ୍ୱେତା ଡେରି ଫାର୍ମ ପେ ଲଗଭଗ 2 ବର୍ଷ ସେ କାମ କର ରହା ହୁଁ। କାଫି ଅଚ୍ଛା ଡେରି ଫାର୍ମ ହେ, ଇସ୍ ଫାର୍ମ ମେ କାମ କରନେ ମେ କାଫି ଅଚ୍ଛା ଲଗତା ହେ। ମେରା ୟହାଁ ପେ 2 ସାଲ କା ଅନୁଭବ ହେ। କାମ ଅନ୍ୱେଷଣରେ ଓଡ଼ିଆ ଯୁବକ ପ୍ରବାସୀ ଶ୍ରମିକ ସାଜୁଥିବା ବେଳେ ଗାଁରେ ଗୋ ଫାର୍ମ କରି ରୋଜଗାରର ଅବସର ସୃଷ୍ଟି କରି ଦୃଷ୍ଟାନ୍ତ ପାଲଟିଛନ୍ତି ଜଗତସିଂହପୁରର ଯୁବକ ସ୍ମୃତିରଞ୍ଜନ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।